ନମସ୍କାର, ୱେଲକମ୍ ଟୁ ଓଡ଼ିଶା ଏକ୍ସକ୍ଲୁସିଭ୍। ଆଜି ମୁଁ ଆପଣଙ୍କୁ ତେବେ ଦେଖାଉଛି ଯେ ମେଫେୟାର ହୋଟେଲରେ ତ ଆମେ ଅଛୁ, ଏବଂ ଚାଲନ୍ତୁ ଯିବ ସେଠି କ'ଣ ସବୁ ଅଛି ଦେଖିବା। ଆକ୍ଚୁଆଲି ମେଫେୟାର ଭିତରେ ଏଇ ଟାଇମ୍ରେ 4:30ରେ ମୁଢ଼ି ଆଉ ଚାହା ମିଳେ। ମୁଢ଼ି ଚାହାଟା ମାନେ ଚାଲନ୍ତୁ କରିବା ମୁଢ଼ି ଚା ମେଫେୟାର ଭିତରେ। ଆଉ ତାପରେ କ'ଣ କ'ଣ ସବୁ ସ୍ନାକ୍ସ ଅଛି ତାକୁ ଦେଖିବା। ସବୁଦିନେ ଆମ ଓଡ଼ିଶାର ଖାଇବା ଓଡ଼ିଆ ବେଙ୍ଗଲୀମାନେ ଟିକିଏ ବେଶୀ ମୁଢ଼ି ଖାଆନ୍ତି, ତ ସେଥିପାଇଁ ଏଠି ବେଙ୍ଗଲୀମାନେ ବି ବହୁତ ଆସନ୍ତି। ଓଡ଼ିଶାର ଲୋକମାନେ ଏଠି ମାନେ ସବୁବେଳେ ଯେ ଓଡ଼ିଶାର ଲୋକମାନେ ଆସନ୍ତି ତା ନୁହଁ, ସବୁ ଜାଗାରୁ ଆସନ୍ତି। କିନ୍ତୁ ଏଠି ଆମର ଓଡ଼ିଶାର ଯେହେତୁ ମେଫେୟାର ସେଠି ମୁଢ଼ି ରଖିଛନ୍ତି ସେଠି ଦେଖିବା। ଏବଂ ତାପରେ ଡିନର ବି ଏଠି ମାନେ ଯେଉଁମାନେ ନେଉଛନ୍ତି, 2 ଦିନ ଆମେ ତ ବୁକ୍ କରିଥିଲୁ। ଆଉ ସେଠି କ'ଣ ହେଉଛି ନା, ଯେଉଁମାନେ ବି ଆସୁଛନ୍ତି ସେମାନେ ପ୍ରାୟ ଏଠି ରହୁଛି ଆପଣଙ୍କର ବ୍ରେକଫାଷ୍ଟ ଆଉ ଡିନର ଆପଣଙ୍କର ପୁରା ଫ୍ରି ରହୁଛି, ଆପଣ ଖାଇପାରିବେ ଯାହା। ତାପରେ ସ୍ନାକ୍ସ ରହୁଛି, ଆଉ ଆପଣ ଲଞ୍ଚ ଯେତେବେଳେ ଖାଇବେ ଲଞ୍ଚରେ ଆପଣଙ୍କୁ କିଛି ନେବାକୁ ପଡ଼ିବ। ଦେଖନ୍ତୁ ମୁଁ ଯେଉଁଠି ଛିଡ଼ା ହେଇଛି ଏଠି ପୁରା ସି ବିଚ୍ର ସାମ୍ନାରେ ଛିଡ଼ା ହେଇଛି, ଆଉ ମୋ ରୁମ୍ଟା ହେଉଛି ସେଇଟା। ଦେଖନ୍ତୁ ସେଇଟା ହେଉଛି ମୋ ରୁମ୍, ଆଉ ତା'ର ଥଣ୍ଡା ଥଣ୍ଡା ହାୱା ବହୁତ ବଢ଼ିଆ ଆସୁଛି। ମୁଁ ଆପଣଙ୍କୁ ମେଫେୟାର ଭିତରେ ତ ନିଶ୍ଚିତ ଭାବରେ ଦେଖେଇବି ସବୁ କ'ଣ କ'ଣ ରହିଛି। ଆଉ ସେଇଟା ହେଉଛି ଆମେ ଭୁବନେଶ୍ୱରରୁ ଯେତେବେଳେ ଆସିଲୁ, କେଉଁଠିକି ଭୁବନେଶ୍ୱରରୁ ଆମେ ଯେତେବେଳେ ଆସିଲୁ ସେତେବେଳେ ଆମକୁ ପ୍ରାୟ ଭୁବନେଶ୍ୱରରୁ ଗୋପାଳପୁର ଆମେ 8:22ରୁ ବାହାରିଥିଲୁ, 12:40ରେ ଆମେ ପହଞ୍ଚିଯାଇଥିଲୁ। ବହୁତ କମ୍ ଟାଇମ୍ ଭିତରେ ଆମେ ପହଞ୍ଚିଯାଇଥିଲୁ। ମୋତେ ତ ଲାଗିଥିଲା ବହୁତ ମୋତେ ଲାଗୁଥିଲା ବହୁତ ଟାଇମ୍ ଲାଗିବ, କିନ୍ତୁ ଏତେ ଟାଇମ୍ ଲାଗିନଥିଲା। ଲୋକମାନେ କେମିତି ଖାଉଛନ୍ତି, ଯେଉଁମାନେ ଓଡ଼ିଆ ଆସିଛନ୍ତି ସେମାନେ ଖାଉଛନ୍ତି, ଯେଉଁମାନେ ନନ୍ ଓଡ଼ିଆ ଆସିଛନ୍ତି ସେମାନେ ବି କେମିତି ତାକୁ ତା'ର ସ୍ୱାଦ ନେଉଛନ୍ତି। ଚାଲନ୍ତୁ ମୁଁ ସେଇ ଯେଉଁ ସପ୍କୁ ଯିବି ଆପଣଙ୍କୁ। ସି ବିଚ୍ ପାଖରେ ସେଇଟା ଗୋଟେ କଟେଜ୍ରେ ଅଛି, ମୁଢ଼ି ଚା ଆମର ଭାଇମାନେ ଦେଉଛନ୍ତି। ଚାଲନ୍ତୁ ତାଙ୍କ ସହିତ କଥା ହେବା ଏବଂ କେମିତି ସେମାନେ ବନାଉଛନ୍ତି, ତା'ର ପ୍ରିପାରେସନ୍ କେମିତି କରୁଛନ୍ତି ସେଇଟା ମୋତେ ଦେଖିବ। କିନ୍ତୁ ସେ ପର୍ଯ୍ୟନ୍ତ ଆମ ଚ୍ୟାନେଲ୍କୁ ଆପଣ ଲାଇକ୍ ସେୟାର୍ ଆଉ ସବସ୍କ୍ରାଇବ୍ କରନ୍ତୁ। ଦେଖନ୍ତୁ ଏଇଠି 4:30 ବେଳେ ମୁଢ଼ି ରହୁଛି, ତା ସାଙ୍ଗରେ ଚାହା ରହୁଛି, ଆଉ କ'ଣ ରହୁଛି ସ୍ନାକ୍ସ ବିସ୍କିଟ୍ ଅଛି, ହଁ ମସଲାଟି ଗୋଟେ ଦିଅ, ଆଉ ଚା ପାମ୍ ବିଚ୍ ଲେଖା ହେଇଛି। ଦେଖନ୍ତୁ ସକାଳୁ ସକାଳୁ ଆସିଗଲେଣି ଚାହା ପିଇବା ପାଇଁ। ବହୁତ ଇଚ୍ଛା ଯିବା ପାଇଁ ଦେଖିବା ଆପଣଙ୍କୁ।
ପକ୍କା ପକ୍କା ଆସ। मम्मी को पता नहीं चलेगा मेनू कॉपी राइट ले आ जाए। থ্যাংক ইউ সো মচ। আপনার মুড়ি চা তো বহুত ভাল লাগিলা, মতে বহুত টেস্ট লাগিলা। ও মশলা টি যেটা সেটা অসম টেস্ট লা। তারপরে বি আপনার মানে আগুক দেখুন ওড়িশা এক্সক্লুসিভ কো লাইক শেয়ার।